ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଠି 1 କେଜି ଆଳୁ ନେଇଛି। ମୁଁ ଏଠି ବଡ଼ ବଡ଼ ଆଳୁ ନେଇଛି। ଏବେ ଆଳୁକୁ ଚୋପା ଛଡ଼ାଇ ପାଣିରେ ହିଁ ଦେବା, ବାହାରେ ବିଲକୁଲ ବି ଛାଡ଼ିବାନି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ସବୁ ଆଳୁକୁ କାଟି ନେଇଛି। ମୁଁ ଏଠି ସବୁ ଆଳୁକୁ କାଟି ନେଇଛି। ଆପଣ ଏଠି ଜାଲି ପରିକା ଚିପ୍ସ ମଧ୍ୟ କାଟି ପାରିବେ। ଏବେ ଆଳୁକୁ ତିନିରୁ ଚାରି ଥର ଭଲ ଭାବରେ ଧୋଇଦେବା। ଏବେ କଡ଼େଇ ଗରମ କରି ମୁଁ ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ ଫିଟିକିରି ଦେଇଦେବା, ଯାହାଫଳରେ ଆଳୁ ଆମ ଶୁଖିଗଲେ ମଧ୍ୟ କଳା ପଡ଼ିବନି। ତାପରେ ଟିକେ ସମୟ ଫିଟିକିରିକୁ ଛାଡ଼ି ସେଥିରେ ଆମେ ଏବେ ଆଳୁ ଗୁଡ଼ିକ ଦେଇଦେବା। ଆଳୁକୁ ଆମେ 80% କୁକ୍ କରିବା। ଏବେ ଆଳୁ ଆମର ସିଝି ଯାଇଛି। ତାକୁ କାଢ଼ି ଆଣି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତାକୁ ରଖିବା। ତାପରେ ନେଇ ଆମେ ଖରାରେ ତାକୁ ଶୁଖେଇବା। ଏମିତି ଗୋଟେ ଗୋଟେ କରି ଆଳୁ ଶୁଖେଇବା, ସେମିତି ହେଲେ ଆଳୁ ଗୁଡ଼ିକ ଆଉ ଲାଗିବନି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଆଳୁ ଗୁଡ଼ିକୁ ଶୁଖେଇ ନେଇଛି। ଗୋଟେ ଖରାରେ ହିଁ ଆମ ଆଳୁ ଚିପ୍ସ ଶୁଖିଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାରେ ରଖିବା। ଆଳୁ ଶୁଖିଗଲା ପରେ ଗରମ ଗରମ ତେଲରେ ଏହାକୁ ଛାଣନ୍ତୁ ଆଉ ଚାହା ସହିତ ଏନ୍ଜୟ କରନ୍ତୁ। ରହିଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।